କୋରେଇରେ ବୁଲିଲା ବୁଲଡୋଜର। ଅନାବାଦୀ ଗୋଚରକୁ ଯେଉଁମାନେ ମାଡ଼ି ବସିଛନ୍ତି, ତାଙ୍କୁ ଆଜି ପ୍ରଶାସନ ପକ୍ଷରୁ ଭଙ୍ଗା ଚାଲିଛି। ଦେଖନ୍ତୁ କିଭଳି ଭାବରେ ଏଭଳି ଭଙ୍ଗା ଚାଲିଛି ଗୋଚର। ଆଉ ଯେଉଁମାନେ ଅନାବାଦୀ ସରକାରୀ ଜମିକୁ ମାଡ଼ି ବସିଛନ୍ତି, ଆଜି ଦେଖନ୍ତୁ କିଭଳି ଭାବରେ ପ୍ରଶାସନ ପକ୍ଷରୁ କାଚରା ସାହି ପଞ୍ଚାୟତରେ ପ୍ରଶାସନ ପକ୍ଷରୁ ଭଙ୍ଗା ଚାଲିଛି। ନମସ୍କାର ଆଜ୍ଞା। ମୁଁ ଆଜ୍ଞା ଏଇ ଯେଉଁ ସଅଁଗାର 7 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ଆମେ ବହୁତ ଦିନ, ମାନେ ବର୍ଷ 1.5 ବର୍ଷ, ଆମ ସଅଁଗା ଗ୍ରାମର ମାନେ ଯେତିକ ଗ୍ରାମବାସୀ ସମସ୍ତେ ଯାଇକି ଆମର ଏଇ ଯେଉଁ ଆଡ଼ିସନାଲ୍ ସାର୍ ଏବଂ ଯେ ଧର ବର୍ତ୍ତମାନ ତହସିଲଦାର ହେଇଛନ୍ତି, ତାଙ୍କୁ ଧର ଗୋଟେ ଆପ୍ଲିକେସନ୍ ଦେଇଥିଲୁ। ଗ୍ରାମବାସୀ ମାନେ ସମସ୍ତେ ବି କହିଥିଲେ। କହିବା ଦ୍ୱାରା ଯାହା ହଉ, ଆଜି ଆମର ଏଇ ଯେଉଁ ବ୍ୟାସନଗର ସେ ତହସିଲଦାର ଯେଉଁ ମାନେ ପଦକ୍ଷେପଟା ନେଇଛନ୍ତି, ତାକୁ ଆମେ ମାନେ ସାଦରେ ଗ୍ରହଣ କରୁଛୁ। ବା ଯେତେବେଳେ ପ୍ରଥମେ ଜଣେ ଥିଲେ, ଜଣରୁ ବର୍ତ୍ତମାନ 7-8 ଜଣ ଦେଖିଲା ବେଳକୁ ଘର କଲେ ବା ଯେତେବେଳେ ମାନେ ଜବରଦଖଲ କଲେ, ତାପରେ ଆମେ ତାଙ୍କୁ କହିବା ଦ୍ୱାରା ସେ ବି ମାନେ ଦୁନିଆ ଗଲେ। ତେଣୁ ଆମେ ଆଉ ମାନେ ତାଙ୍କ ସହିତ କୌଣସି ମାନେ କଥାବାର୍ତ୍ତା ନ କରି ଆମେ ଆଇନର ଆଶ୍ରୟ ନେଲୁ। ମାନେ ଆମକୁ ଭରସା ଥିଲା ଯେ ବା ନିଶ୍ଚୟ ଦିନେ ନା ଦିନେ ଆଇନ ତାର ଉଚିତ ମାନେ ପଦକ୍ଷେପ ନେବ। ପ୍ରଶାସନ ପକ୍ଷରୁ ଆଜି ଯୋଉ ଜବରଦଖଲ ଉଚ୍ଛେଦ ହେଇଛି, କେତେ ଆପଣ? ସେଥିରେ ଆଜ୍ଞା ଆମେ ମାନେ ବହୁତ ଆନନ୍ଦିତ। ପ୍ରଶାସନ ଯାହା କରୁଛି, ବ୍ୟାସନଗର ଯେଉଁ ପ୍ରଶାସନ ମାନେ ଯାହା କରୁଛି, ସେଥିରେ ଆମେ ମାନେ ବହୁତ ଖୁସି ଅଛୁ ଆଜ୍ଞା। ଦେଖନ୍ତୁ, ସମସ୍ତଙ୍କୁ ଇଏ କରୁଛୁ। ଦେଖନ୍ତୁ, ଯେଉଁ ଅନାବାଦୀ ଜଙ୍ଗଲ ଜମି ଯେ ସବୁ ଏସବୁ ସବୁ ମାନେ ମାଫିଆ ମାନେ ସବୁ ଧର 5 50 ଖାଇକି ଯେଉଁମାନେ ସବୁ ଏମିତି ସବୁ କାମ କରୁଛନ୍ତି, ତାକୁ ଆପଣ ମାନେ ବିରୋଧ କରନ୍ତୁ। ବିରୋଧ କଲେ ତାହେଲେ ଆପଣଙ୍କର ସମ୍ପୂର୍ଣ୍ଣ ଜମି ବି ରହିବ, କିଛି ଗଛ ଲଗେଇ ପାରିବେ, ଯେଉଁ କି ଧର ମାନେ ପରିବେଶ ନିର୍ମଳ ହେବ। ଆପଣ ଯଦି ଧର ମାନେ ବିରୋଧ ନ କଲେ, ସମାଜ ଜବରଦଖଲ କଲେ, ତାହେଲେ ଆପଣଙ୍କର କ୍ଷତି ହେବ। ଜବର ଦଖଲ ଉଚ୍ଛେଦ ଚାଲିଛି। ଆମ ପାଖରେ ଅଛନ୍ତି ଆଡିସନାଲ ତହସିଲଦାର। ତାଙ୍କ ସହିତ, ସାର୍ଙ୍କ ସହିତ ଯୋଗାଯୋଗ କରିବା। କିଭଳି ଭାବେ ତାଙ୍କର ଉଚ୍ଛେଦ ପ୍ରକ୍ରିୟା ଚାଲୁ ରଖିଛନ୍ତି, ସେ ବିଷୟରେ ଆଲୋଚନା କରିବା। ସାର୍, ପଞ୍ଚାୟତରେ ଯୋଉ ଭଙ୍ଗା ଉଚ୍ଛେଦ ଚାଲିଛି, ସେ ବିଷୟରେ କଣ କହିବେ? 5 ଏକର ପାଖାପାଖି ଜାଗାକୁ ସବୁ ଜବରଦଖଲ କରି ଘର ଦ୍ୱାର କରି ରହିଥିଲେ ଏବଂ ପ୍ରଶାସନ ତରଫରୁ ପାଖାପାଖି 9 ମାସ ଧରି ବହୁ ନୋଟିସ୍ ଦେଲା ପରେ ସେ ଥିଲେ। ତାକୁ ଏଥର ଫାଇନାଲ ନୋଟିସ୍ ଦେଇ ଆମେ ତାକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁ। ପାଖାପାଖି 5 ଏକର ଜମି ଏଥିରେ ଜମି ଉଚ୍ଛେଦ ହବ। ସବୁ ଜଙ୍ଗଲ ଜମି, ଅନାବାଦୀ ଜମି ଘେରିକି ରହିବ ଏବଂ ଆଗାମୀ ଦିନରେ କୋରେଇରେ ଯେତେ ଜବରଦଖଲକାରୀ ଅଛି, ସମସ୍ତଙ୍କୁ ଉଚ୍ଛେଦ କରିବାର ପ୍ରୟାସ। ଏଭଳିଆ ପ୍ରକ୍ରିୟା ଜାରି ରହିବ ବୋଲି ଆପଣ କହୁଛନ୍ତି? ନିଶ୍ଚିତ ଭାବରେ ଏ ପ୍ରକ୍ରିୟା ଜାରି, ମାନେ ତାର କାର୍ଯ୍ୟକ୍ରମ ଯାହା କାଗଜପତ୍ର ପ୍ରସ୍ତୁତ କରିବା ସବୁ ସରିବା ଅବସ୍ଥାରେ, କିଛି ରନିଂ କଣ୍ଡିସନ ଅଛି। ସେ ପ୍ରତି ସପ୍ତାହରେ ଗୋଟେ ଦିଟା ଏମିତି ଭାଙ୍ଗିବା ପ୍ରକ୍ରିୟା ଏବେ ଚାଲୁ ରହିଛି। ଆମେ ଦେଖୁଥିଲୁ, ଯୋଉମାନେ ତାଙ୍କର ସେମାନେ ସରକାର ଜମିକୁ ମନ ଇଚ୍ଛା ନିଜ ଘର ତିଆରି କରିକି ମନ ଇଚ୍ଛା ରହୁଥିଲେ, ପ୍ରଶାସନ ପକ୍ଷରୁ କେତେ ଥର ତାଙ୍କୁ ନୋଟିସ୍ ଦିଆଗଲା ପରେ ଆଜି ଲାଷ୍ଟ ଶେଷ ଆକ୍ସନ ନେବାକୁ ପଡୁଛି? ପ୍ରାୟ 3-4 ଥର ନୋଟିସ୍ ଦେଇ, ସଫିସିଏଣ୍ଟ ଯେହେତୁ ସେମାନେ ରହୁଥିଲେ, ତେଣୁ ତାଙ୍କୁ ସଫିସିଏଣ୍ଟ ସମୟ ଦେଇ ତାଙ୍କୁ ହିୟରିଂ କରି ଦେଲା ପରେ ଆଜି ଶେଷରେ ଆମେ ଏଇ ଷ୍ଟେପ୍ ନେବାକୁ ବାଧ୍ୟ ହେଲୁ। ଦେଖୁଥିଲେ ସାର୍ ତାଙ୍କର କୋଉ ଭଳିଆ ପ୍ରତିକ୍ରିୟା ରଖୁଥିଲେ। ଆମେ ଦେଖିବାକୁ ପାଇଥିଲୁ, କୋରେଇରେ ବି ବୁଲଡୋଜର। ସରକାର, ଯୋଉ ଡବଲ ଇଞ୍ଜିନ ସରକାର, ସିଏ ବି ଆକ୍ସନ ନେଇଛନ୍ତି। ସିଏ ବି ମାନେ ସୂଚାଇ ଦେବାକୁ ଚାହୁଁଛନ୍ତି, ଯୋଉମାନେ ସରକାର ଜମିକୁ ଅଧିଗ୍ରହଣ କରିଛନ୍ତି, ନିଜ ମନ ଇଚ୍ଛାର ସ୍ୱ ଇଚ୍ଛାରେ ସେମାନେ ରଖିଛନ୍ତି, ତାଙ୍କୁ ଯଥାଶୀଘ୍ର ନୋଟିସ୍ ଲାଗିଲା ପରେ ତାକୁ ଖାଲି କରନ୍ତୁ ଆଉ ପ୍ରଶାସନ ନହେଲେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆଡିସନାଲ ତହସିଲଦାର ନିଜର ପ୍ରତିକ୍ରିୟା ରଖିଛନ୍ତି। କୋରେଇରୁ ସୁନୀଲ କୁମାର ଓଝାଙ୍କ ରିପୋର୍ଟ, ରିପୋର୍ଟର।